ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଆମେ କହିପାରିବା ରହସ୍ୟରୁ ପରଦା ହଟିନଥିବା ବେଳେ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି ଆଉ ଏକ ନୂଆ ଚରିତ୍ର, ନାଁ ହେଉଛି ଗଙ୍ଗା ପ୍ରଧାନ। ଆଉ ସେ ଗଣମାଧ୍ୟମ ସମ୍ମୁଖରେ ବିସ୍ଫୋରକ ବୟାନ ଦେଇଛନ୍ତି। ଗଙ୍ଗା ପ୍ରଧାନ କହିଛନ୍ତି ଯେ ରାତି ପ୍ରାୟ 12:30ରେ DFO ସଂଗ୍ରାମ କେଶରୀ ବେହେରା SCF ସୌମ୍ୟରଞ୍ଜନ ମହାପାତ୍ରଙ୍କର ଘରକୁ ଯିବାର ସେ ଦେଖିଛନ୍ତି। ଥରୁଟିଏ ସେ DFOଙ୍କୁ ସେଠାରୁ ଯିବାର ଦେଖିଛନ୍ତି, ତେବେ ସେତେବେଳେ ସୌମ୍ୟରଞ୍ଜନ ମହାପାତ୍ର ଘରେ ଥିଲେ କି ନାଇଟ୍ ଡ୍ୟୁଟିରେ ଯାଇଥିଲେ ସେ ତା ଜାଣିନାହାନ୍ତି ବୋଲି କହିଛନ୍ତି। ଏଭଳି ଆଉ ଏକ ବିସ୍ଫୋରକ କଥା ମଧ୍ୟ କହିଛନ୍ତି ସୌମ୍ୟରଞ୍ଜନ ମହାପାତ୍ରଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡାଙ୍କୁ ପ୍ରଥମ ଥର ପାଇଁ ଘଟଣା ଦିନ ହସ୍ପିଟାଲରେ ଦେଖିଥିଲେ ବୋଲି। DFO ଯେଉଁ ମନ୍ତବ୍ୟ ଦେଇଥିଲେ ତା ପୁରା ମିଛ ବୋଲି ଗଙ୍ଗା କହିଛନ୍ତି। ସେ କହିଛନ୍ତି SCF ସୌମ୍ୟରଞ୍ଜନ ମହାପାତ୍ର ତାଙ୍କ ପତ୍ନୀ ସକାଳେ ଓ ସନ୍ଧ୍ୟାରେ ଚାଲିଗଲା ବେଳେ DFO ତାଙ୍କ ଘରୁ ଥାଇ ସେମାନଙ୍କୁ ଦେଖୁଥିଲେ। ବର୍ତ୍ତମାନ କିନ୍ତୁ ପ୍ରଶ୍ନ, ଗଙ୍ଗା ପ୍ରଧାନ କିଏ? କାହିଁକି ସେ ଏତେ ଦିନ ହେଲା ଚୁପ୍ ରହିଥିଲା? ଗଙ୍ଗା ପ୍ରଧାନ ଗଜପତି DFO ଅଫିସରେ ଜଗୁଆଳି ଭାବେ କାମ କରୁଥିଲେ। ବିନା କାରଣରେ 7-8 ମାସ ତଳେ ତାଙ୍କୁ DFO ଚାକିରିରୁ ବାହାର କରିଦେଇଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ସେ ଆହୁରି କହିଛନ୍ତି SCFଙ୍କ ଘରକୁ ସେଦିନ ରାତିରେ ଯିବାର ଦେଖିଦେଇଥିବାରୁ DFO ତାଙ୍କୁ ଚାକିରିରୁ କାଢ଼ିଦେଇଥିଲେ। ଗଙ୍ଗା ପ୍ରଧାନ କହିଛନ୍ତି ସେ ନିର୍ଦ୍ଦିଷ୍ଟ କେଉଁ ତାରିଖରେ SCF ସୌମ୍ୟରଞ୍ଜନ ମହାପାତ୍ରଙ୍କ ଘରକୁ DFO ଯାଇଥିଲେ ତା ସେ କହିପାରିବେ ନାହିଁ, କାରଣ ଘଟଣାଟି 7-8 ମାସ ତଳର। ସେହିପରି ସେଠାରେ ସେ କେତେ ସମୟ ରହିଥିଲେ ତାହା ବି କହିପାରିବେ ନାହିଁ, କିନ୍ତୁ ଯାହା ଦେଖିଛନ୍ତି ତା ପୁଲିସ ହେଉ କ୍ରାଇମବ୍ରାଞ୍ଚ ହେଉ ସମସ୍ତଙ୍କୁ କହିବେ। ଏତଦିନ ହେଲାଣି କାହିଁକି ଚୁପ୍ ରହିଥିଲେ ବୋଲି ଗଣମାଧ୍ୟମ ପ୍ରତିନିଧିମାନେ ପଚାରିବାର ପ୍ରଶ୍ନର ଉତ୍ତରରେ ଗଙ୍ଗା କହିଛନ୍ତି ଯେ ସମୟ ମିଳୁନଥିଲା, ସମୟ ମିଳିବାରୁ ମୁହଁ ଖୋଲିଲି। ଆହୁରି ମଧ୍ୟ କହିଛନ୍ତି ସୌମ୍ୟରଞ୍ଜନ ଜଣେ ଭଲ ଲୋକ ଥିଲେ ବୋଲି ସେ କହିଛନ୍ତି। ସେହିପରି DFOଙ୍କ ସମ୍ପର୍କରେ ସେ ଭାରି ନକାରାତ୍ମକ ମନ୍ତବ୍ୟ ଦେଇଛନ୍ତି। SCF ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ତଦନ୍ତ ଏବେ କ୍ରାଇମବ୍ରାଞ୍ଚ କରୁଛି। କ୍ରାଇମବ୍ରାଞ୍ଚ ବିଦ୍ୟାଭାରତୀ ପଣ୍ଡା ସମେତ ଅଭିଯୁକ୍ତଙ୍କୁ ପଚରାଉଚରା କରିସାରିଛି। ତା ସହିତ ଆମେ ବର୍ତ୍ତମାନ କହିବା ଫଳାଫଳ ବର୍ତ୍ତମାନ କୌଣସି ସାମ୍ନାକୁ ଆସିନାହିଁ ବର୍ତ୍ତମାନ। କିନ୍ତୁ ଗଙ୍ଗା ପ୍ରଧାନଙ୍କର ଏହି ବୟାନ ବର୍ତ୍ତମାନ DFOଙ୍କୁ ବେହାଲ କରିସାରିଲାଣି। ନିଶ୍ଚିତ ଭାବରେ କଥା ଯଦି ସତ୍ୟ ହୋଇଥିବ କ୍ରାଇମବ୍ରାଞ୍ଚ କ'ଣ କରିବ ଆଉ କେତେ ତଦାରଖ କରିବ, ନିଶ୍ଚିତ ଭାବରେ ତାହା ହିଁ ଅପେକ୍ଷା। ଆପଣମାନଙ୍କୁ କ'ଣ ଲାଗୁଛି, ଗଙ୍ଗାଧର ଠିକ୍ କହୁଛନ୍ତି ସବୁ କଥା ନା କିଛି ଭୁଲ କହୁଛନ୍ତି? ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।